ଏଥିକ୍ସ ଆଣ୍ଡ ଭାଲ୍ୟୁ ରାଷ୍ଟ୍ର ନିର୍ମାଣ ବା ଜାତି ଗଠନରେ ଉତ୍ତମ ନାଗରିକର ଭୂମିକା କ'ଣ ଏ ବିଷୟରେ ଏକ ପ୍ରଶ୍ନ ଯେଉଁଟା ବହୁତ ମହତ୍ତ୍ୱପୂର୍ଣ୍ଣ ସେମିଷ୍ଟାର ଟୁ ଏଥିକ୍ସ ଆଣ୍ଡ ଭାଲ୍ୟୁ ଷ୍ଟୁଡେଣ୍ଟସ୍ ପାଇଁ। ଆଚ୍ଛା ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସୁଛ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଏକ୍ସପ୍ଲେନ୍ କରୁଛି। ଦେଖ, ରାଷ୍ଟ୍ର ନିର୍ମାଣ ବା ଜାତି ଗଠନ ଉତ୍ତମ ନାଗରିକର ଭୂମିକା ସବୁବେଳେ ମହତ୍ତ୍ୱପୂର୍ଣ୍ଣ। ଆଚ୍ଛା, ଉତ୍ତମ ନାଗରିକ ବୋଲି ଆମେ କାହାକୁ କହିବା ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଦେଖ, ଯେଉଁ ନାଗରିକମାନେ ସରକାର ଗଠନରେ ମତଦାନ ଆଉ ଟ୍ୟାକ୍ସ ପେ କରିବେ ସମାନ ଟାଇମ୍ରେ, ଦୁର୍ନୀତିକୁ ହ୍ରାସ କରିବାରେ ସହଯୋଗ କରିବେ, ଶିକ୍ଷାର ପ୍ରସାର ଦିଗରେ ନିଜକୁ ନିୟୋଜିତ କରିବେ, ମୌଳିକ କର୍ତ୍ତବ୍ୟ ପାଳନ କରିବେ, ଜାତିର ସୁରକ୍ଷା ଦିଗରେ କାମ କରିବେ, ଦେଶର ସାମାଜିକ ଅର୍ଥନୈତିକ ରାଜନୈତିକ ସମସ୍ତ କ୍ଷେତ୍ରରେ ପ୍ରଗତି ଦିଗରେ ସହାୟକ ହେବେ, ଦେଶ ପ୍ରେମ ଜାଗ୍ରତ କରିବେ, ସେହିଭଳି ନାଗରିକମାନଙ୍କୁ ଉତ୍ତମ ନାଗରିକ କୁହାଯାଏ। ତ ଏମାନଙ୍କର ଗୁଣ ବିଷୟରେ ବି ଦେଖିବା, ତ ଆଇନର ଆନୁଗତ୍ୟ ଥିବ, ସହନଶୀଳତା ଥିବ, ଦାୟିତ୍ୱ ସମ୍ପନ୍ନତା ଏମାନେ ଥିବେ, ସାଧୁ ଓ ବିଶ୍ୱାସଯୋଗ୍ୟ ଦେଶପ୍ରେମୀ ହୋଇଥାନ୍ତି, ରାଇଟ୍। ତ ଏଭଳି ଉତ୍ତମ ନାଗରିକମାନେ ଦେଶର ପ୍ରଗତିରେ ଅଧିକ ଭୂମିକା ଓ ଦେଶର ଐକ୍ୟ ଅଖଣ୍ଡତାକୁ ସୁରକ୍ଷା ପ୍ରଦାନ କରିବା ଦିଗରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିଭଳି ସମାଜର ସାମାଜିକ ମୂଲ୍ୟବୋଧତାକୁ ବଜାୟ ରଖିବା ବା ରକ୍ଷା କରିବା ମଧ୍ୟ ଉତ୍ତମ ନାଗରିକର ଏକ ମୁଖ୍ୟ କାର୍ଯ୍ୟ ହୋଇଥିବାରୁ ଉତ୍ତମ ନାଗରିକମାନଙ୍କ ଦ୍ୱାରା ରାଷ୍ଟ୍ର ନିର୍ମାଣ ବା ଜାତି ଗଠନର ଆଶା ଆମେ ନିଶ୍ଚିତ ଭାବେ ରଖିପାରିବା। ଘ ନମ୍ବର ପଏଣ୍ଟ ଦେଖ, ଦେଶର ନିର୍ବାଚନ ତଥା ସରକାର ଗଠନରେ ଉତ୍ତମ ନାଗରିକର ଭୂମିକା ସର୍ବାଧିକ ଅଟେ। ଏହି ପରିପ୍ରେକ୍ଷୀରେ ସେମାନେ ଦାୟିତ୍ୱ ସମ୍ପନ୍ନ ସରକାର ଗଠନରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥାନ୍ତି। ଏହାଛଡ଼ା ଦେଶର ସୁରକ୍ଷା ଦିଗରେ, ସାମାଜିକ ଶୃଙ୍ଖଳା ପ୍ରତିଷ୍ଠା ଦିଗରେ ତଥା ରାଜନୈତିକ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ଦିଗରେ, ଅର୍ଥନୈତିକ ପ୍ରଗତିରେ ଏବଂ ସଙ୍କଟ ସମୟରେ ଦେଶର ନାଗରିକମାନଙ୍କର ସେବା ଇତ୍ୟାଦିରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଉତ୍ତମ ନାଗରିକମାନେ ସଦା ଉଦାହରଣ ମାଧ୍ୟମରେ ସୃଷ୍ଟି କରିଛନ୍ତି। ଏବଂ ରାଷ୍ଟ୍ର ଗଠନ ପାଇଁ ଆବଶ୍ୟକ କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଯେଉଁଟା ଥାଏ, ଯେମିତିକି ଜାତିବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବା ଦିଗରେ ଉତ୍ତମ ନାଗରିକମାନେ ସଦା ତତ୍ପର ହୋଇ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବାରୁ ଦେଶ ଗଠନ ଓ ରାଷ୍ଟ୍ର ଗଠନରେ ସେମାନେ ସଦାସର୍ବଦା ତତ୍ପର ଥିବା ବିଷୟ ଜଣାପଡ଼ିଥାଏ। ତେଣୁ ଉତ୍ତମ ନାଗରିକମାନଙ୍କ ଦ୍ୱାରା ରାଷ୍ଟ୍ର ଗଠନ ବା ନିର୍ମାଣ କାର୍ଯ୍ୟ ସଦା ତତ୍ପର ହୋଇଥାଏ। ଓକେ ଷ୍ଟୁଡେଣ୍ଟସ୍, ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ। ଥ୍ୟାଙ୍କ ୟୁ ଭେରି ମଚ୍। ପ୍ଲିଜ୍ ଟେକ୍ ଦିସ୍ ସ୍କ୍ରିନ୍ଶଟ୍ ଆଣ୍ଡ ପ୍ରିପେୟାର ଦି ନୋଟ୍ସ ଅନ୍ ଦିସ୍। ଦିସ୍ ଇଜ୍ ଆନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫର୍ ସେମିଷ୍ଟାର ଟୁ ଷ୍ଟୁଡେଣ୍ଟସ୍ ଅଫ୍ ଏଥିକ୍ସ ଆଣ୍ଡ ଭାଲ୍ୟୁସ୍।